ଆମେ ବର୍ତ୍ତମାନ ଅଛୁ ଆପଣଙ୍କର ଯାତ୍ରା ରାଜନୀତି, ଯେଉଁଠି ତାର ସେ ଶୁଭାରମ୍ଭ ହେଇଛି ଦ୍ୱିତୀୟ ସିଜିନ୍, ଆଖଡ଼ା ପୂଜାର ଶୁଭାରମ୍ଭ ଏବଂ ଦ୍ୱିତୀୟ ସିଜିନ୍ର ବିଭିନ୍ନ ଆଶା ଭରସା ଦେଇ ଯାତ୍ରା ରାଜନୀତି ତାର ଆରମ୍ଭ କରିଛି ଦୀର୍ଘ ଯାତ୍ରା। ଏଇ ଯେଉଁ ଯାତ୍ରା ଭିତରେ ଆମେ ଆଜି ଅଛୁ ଓଡ଼ିଶା ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର, ଯାହାକି ବିଭିନ୍ନ ନାମୀ ଦାମୀ ଯାତ୍ରା ମଞ୍ଚରେ ସେ ଅଭିନୟ କରିଛନ୍ତି ଏବଂ ଦର୍ଶକଙ୍କ ବିଭିନ୍ନ ଜାଗାରେ ମନ ହୋଇଛନ୍ତି। ସେହିଭଳି ଜଣେ କଳାକାର ଆମ ସହିତ ଅଛନ୍ତି, ଯିଏକି ବାସୁଦେବ ମହାନ୍ତି। ଆସନ୍ତୁ ଆମେ ଶୁଣିବା ତାଙ୍କ ମୁହଁରୁ ତାଙ୍କଠୁ ଯାତ୍ରା ଜଗତ ଯେଭଳି ଭାବେ ସେ ବିପୁଳ ଅଭିନୟ କରିଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ନମସ୍କାର, ଆପଣ ଜଣେ ବରିଷ୍ଠ କଳାକାର ଯାହା ବିଭିନ୍ନ ରଙ୍ଗମଞ୍ଚରେ ବିଗତ ଦିନରେ ଦଶନ୍ଧି ଦଶନ୍ଧି ଧରି ଆପଣଙ୍କ ଯାତ୍ରା ପରିବେଷଣ କରିଛନ୍ତି, ଦର୍ଶକମାନଙ୍କର ମନ ବୋଇଛନ୍ତି, ଇଏ ନେଇ ଆପଣ କ'ଣ ଦର୍ଶକମାନଙ୍କୁ କହିବେ? ଦର୍ଶକମାନଙ୍କୁ କହିବାର ଉଦ୍ଦେଶ୍ୟ, ସେମାନେ ଯେଉଁ ନାଟକ ଦେଖୁଛନ୍ତି, ଏ ନାଟକ ହେଉଛି ଦେବତାମାନଙ୍କ ପାଖରୁ ଆରମ୍ଭ। ଯେତେବେଳେ ସୃଷ୍ଟି ସର୍ଜନା କରିଦେଲେ ବ୍ରହ୍ମା, ଦେବତାମାନେ ଖୁବ୍ ଆନନ୍ଦରେ ଥିଲେ। ହଠାତ୍ ଦିନେ ଦେବତାଙ୍କ ମନରେ ପ୍ରଶ୍ନ ଆସିଲା ଯେ ବ୍ରହ୍ମା ତ ସବୁ ଆମ ପାଇଁ କରିଦେଲେ, ଆମେ ବହୁତ ଭଲରେ ରହିଛୁ, କିନ୍ତୁ ଗୋଟେ ଏକତ୍ରିତ ହୋଇ ବସିବା ବର୍ଷକେ ପାଞ୍ଚ ମାସ କି ଛଅ ମାସ କି ଦିନକୁ ବସିବା, କୌଣସି ଗୋଟେ କିଛି ତ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କିଛି କଲେନି। ସବୁ ଦେବତାମାନେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ, କୁଆଡ଼େ ଆସିଛ ସବୁ? ନା, ଆପଣ ତ ସବୁ କରିଦେବେ, କିନ୍ତୁ ଏଇ ଯେଉଁ ଏକତ୍ରିତ ହୋଇ ଗୋଟାଏ ବସିବା, ଖୁସି ହେବା, ମଜା କରିବା, ଏମିତି ଗୋଟେ କୌଣସି କାର୍ଯ୍ୟକ୍ରମ କଲେନି ଆପଣମାନେ, ଆପଣ ରଖିଦେଲେ, ତେଣୁ ସେଇଟା ମନରେ ଦୁଃଖ, ଆପଣଙ୍କ ପାଖକୁ ଆସୁ, ସେଇଥିପାଇଁ ଆପଣ ଗୋଟା କ'ଣ କରନ୍ତୁ? ବ୍ରହ୍ମା ତାପରେ ନାଟକ ଲେଖିଲେ, ପୃଥିବୀର ପ୍ରଥମ ନାଟକ, ଶ୍ରେଷ୍ଠ ନାଟକ, ସିଏ ହେଉଛି ସମୁଦ୍ର ମନ୍ଥନ ନାଟକ ଲେଖିଲେ। ସେଇ ଦେବାଦେବୀମାନେ, ଦେବଂଶୀ ଲୋକ, ଦେବଂଶୀମାନେ ସବୁ ଅଭିନୟ କଲେ। କରିବା ଭିତରେ ହିମାଳୟର ପାଦଦେଶରେ ମଞ୍ଚ କରାଗଲା, ସେ ନାଟକ ମଞ୍ଚସ୍ଥ କରାଗଲା। ମଞ୍ଚସ୍ଥ କରିବା ଭିତରେ ଠିକ୍ ପାଞ୍ଚ ସାତଟା ଖଣ୍ଡେ ସିନ୍ ଯାଇଛି, ଦାନବମାନେ ବସିକି ଦେଖୁଥିଲେ, କିନ୍ତୁ ସେଥିରେ ଅଭିନୟ ସେମାନେ କରୁନଥିଲେ, ସେ ନାଟକର ଅଭିନୟ କରୁଥିଲେ। କିନ୍ତୁ ନାଟକ ମଝିରେ ସେମାନେ ଗଣ୍ଡଗୋଳ କରି ରଙ୍ଗମଞ୍ଚକୁ ଭାଙ୍ଗି ବୁଝି ଚୋର ବାହାର କଲେ ଦାନବମାନେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? କାରଣ ସେ ନାଟକର କାହାଣୀ ଥିଲା ଦେବତାମାନଙ୍କର ଜୟ, ଦାନବମାନଙ୍କର ପରାଜୟ। ଦାନବମାନଙ୍କର କହିବା କଥା ଯେ ଆମେ କ'ଣ ମା କ୍ଷୀର ପିଇବୁ, ଆମେ ପରାଜୟ, ଦେବତା ମାନେ ଜୟ। ତେଣୁ ଏ ନାଟକ ଚାଲିଗଲେ, ପୁଣି ବ୍ରହ୍ମାଙ୍କ ପାଖକୁ ସମସ୍ତେ ଗଲେ। ପୁଣି ବ୍ରହ୍ମା ଯେ କହିଲେ ଯେ ନାଟକ ଏମିତି ହେବା ଦରକାର, ସାର୍ବଜନୀନ ହେବା ଦରକାର, ତେଣୁ ଭରତ ମୁନି ଉପରେ ଦାୟିତ୍ୱ ଦେଲେ ନାଟକ ଆଗକୁ ବଢ଼ାଇବା ପାଇଁ। ସେଇଦିନଠାରୁ ନାଟକ ଚାଲି ଆସିଛି। ନାଟକର ସୃଷ୍ଟି ସୃଷ୍ଟି ଆରମ୍ଭରୁ ଆଉ ଏ ନାଟକ ଚାଲିଛି ଏବଂ ଚାଲିବ, ମଧ୍ୟ ଚାଲୁଥିବ, ଚାଲୁଥିବ। ଆଉ ନାଟକକୁ ଆମେ ଦର୍ଶକ ମାନେ ଦେଖୁଛନ୍ତି, ଦେଖିବେ, ଦେଖୁଥିବେ। ଆଉ ଦର୍ଶକ ଆମ ପାଇଁ ଭଗବାନ, ଦର୍ଶକ ହେଉଛନ୍ତି ଆମ ପାଇଁ ବିଚାରକ। ଦର୍ଶକ ଯାହା ମତ ଦେବେ, ଦର୍ଶକର କିଛି ସଜେସନ୍ ବି ଆମେ ନିଶ୍ଚିତ ଗ୍ରହଣ କରିବୁ। ମିଷ୍ଟର ବାସୁଦେବ ମହାନ୍ତି, ଆପଣ ଦୀର୍ଘ ଜୀବନ ଯାତ୍ରା ଭିତରେ କାଟିଛନ୍ତି, ଯାତ୍ରା ପ୍ରତି ଆପଣ କାମ କରିଛନ୍ତି ଏବଂ କେଉଁଠି ଆପଣ ଭଲ ଲାଗିଛି, କେଉଁଠି ଖଟକା ଲାଗିଛି, ସେ ବିଷୟରେ ଆପଣ ଭଲ ମନ୍ଦ ତ ଦୁନିଆ ଲାଗିଛି, ସେମିତି କିଛି କହିହବନି। ଆମେ ବାହାରେ ବୁଲୁଛୁ ଯାଯାବର ଜୀବନ ଯାପନ, ତେଣୁ କେଉଁଠି ଭଲ ତ କେଉଁଠି ମନ୍ଦ, କେଉଁଠି ମାଂସ କ୍ଷୀରି ପୁରୀ ଖାଉଛୁ ତ କେଉଁଠି ଖାଇବାକୁ ବି ପାଉନୁ, ଆମ ପାଖରେ ପଇସା ରହିଲେ ବି ଖାଇବ କହୁନୁ। ଆମେ ଶହଶହ କିଲୋମିଟର ରନ୍ କରୁଛୁ, କେଉଁଠି ଜଙ୍ଗଲ ଭିତରେ ଗାଡ଼ି ଖରାପ ହେଇଗଲା, କିଛି ନାହିଁ, ସେଠି ଆମେ କ'ଣ କରିବୁ? ଉପାସ ବି ରହୁଛୁ,
ରହିଛୁ, ଯାତ୍ରା ଜୀବନରେ ଆମେ ଘେର ବାନ୍ଧିଛୁ, ବାଉଁଶ ପୋତିଛୁ, ଷ୍ଟେଜରେ ହାର୍କିନ ଲାଇଟ୍ରେ ଯାତ୍ରା କରିଛୁ, ଡେ ଲାଇଟ୍ରେ ଯାତ୍ରା କରିଛୁ, ଫ୍ଲଡ୍ ଲାଇଟ୍ରେ ଯାତ୍ରା କରିଛୁ, ଚାଲି ଚାଲି ଯାଇ ଯାତ୍ରା କରିଛୁ, ଶଗଡ଼ରେ ଯାଇ ଯାତ୍ରା କରିଛୁ, ଟ୍ରକ୍ରେ ବସି ଯାତ୍ରା କରିଛୁ, ଏବେ ତ ବସ୍ ହେଇଗଲା, ବହୁତ ଡେଭଲପ୍ କରିଯାଇଛି, ଆମର ସାଜ ସଜା ଠାରୁ ଆରମ୍ଭ କରି ବହୁତ ଡେଭଲପ୍ କରିଯାଇଛି, ଆମେ ଚିରା ହେସ ପାରିକିରି ଯାତ୍ରା କରିଛୁ, ଗାଁ ଗାଁ ବୁଲିକିରି ଖାଇଛୁ, ଘର ଘର ବୁଲିକିରି ଖାଇଛୁ, ତେଣୁ ଭଲ ମନ୍ଦ ଆମେ ସେଗୁଡ଼ାକୁ ଆମ ଶରୀରରେ ହଜମ କରିସାରିଛୁ, ଭଲଟା ଭଲ, କିନ୍ତୁ ଭଲଟା ଭଲ ଖରାପଟା ଖରାପ, କିନ୍ତୁ ଆମେ ଦୁଇଟା ଯାକ ହଜମ କରିଛୁ, ତେଣୁ ଆମେ କାହାକୁ ଭଲ କହିବୁ କି କାହାକୁ ଖରାପ କହିବୁ। ଯାତ୍ରା ଜଗତରେ ଯେଉଁ ଲମ୍ବା ଯାତ୍ରାରେ ଆପଣ କେଉଁ ଗଣନାଟ୍ୟରେ ଯେ ଏମିତି ଏକ ମାନେ ନାଟକରେ ଆପଣ ଅଭିନୟ କରିଛନ୍ତି ଯାହା ଆପଣଙ୍କର ଯାତ୍ରା ଜଗତ ଦୀର୍ଘ ଜୀବନକୁ ପୋଷିତ କରିଛି? ଆଜ୍ଞା, ତାରିଣୀ ଗଣନାଟ୍ୟରେ, ତାରିଣୀ ଗଣନାଟ୍ୟରେ, ଅନେକ ଗଣନାଟ୍ୟରେ, ତାରିଣୀ ଗଣନାଟ୍ୟରେ ହେଉଛି ନାଟକ ରକ୍ତରେ ଯେବେ ଲାଗିଛି ନିଆଁ, ଭଙ୍ଗା ଆଇନା ଈଶ୍ୱରଙ୍କ ସମ ମୁଁ ଦେଖିଛି, ମଇନା ଦେଇଛି ବା ହବାକୁ କୁନି ମିଶ୍ର କଟକ ଯାଇଛି, ତାରିଣୀ ଗଣନାଟ୍ୟ, ତ୍ରିନାଥ ଗଣନାଟ୍ୟରେ କୁଳାଙ୍ଗାର, କୁଳାଙ୍ଗାର ସଜନା ଗଛର ଛାଇ, ତାପରେ ବିସ୍ଫୋରଣ ବାର, ତାପରେ ଗୌରୀ ଗଣନାଟ୍ୟରେ, ଗୌରୀ ଗଣନାଟ୍ୟରେ ନା ଆଉ ମନେ ପଡ଼ୁନି, ଏମିତି ପ୍ରାୟ ପାଟିରେ ମୋର ନାଟକ, ମୋ ହୃଦୟସ୍ପର୍ଶୀ ନାଟକ ଅଛି, ଆଉ ମୁଁ ଦର୍ଶକମାନଙ୍କୁ ମଧ୍ୟ ସାଟିସ୍ଫ୍ୟାକ୍ସନ୍ ଦେଇଛି, ଦର୍ଶକମାନେ ବହୁ ନାଟକରେ ଆପଣ ମାନେ ବହୁ ନାଟକରେ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି, ତେଣୁ ଆପଣ ଗୋଟେ ସଂଳାପ କୁହନ୍ତୁ ଯାହା ଦର୍ଶକଙ୍କୁ ମନ ବହିବ, ଏବଂ ଆପଣଙ୍କର ସବୁଠାରୁ ଯେଉଁ ଭଲ ନାଟକ ରହିଛି ଯେଉଁଥିରେ ଆପଣ ନାଁ କମେଇଛନ୍ତି, ଡାଇଲଗ୍ ମନେ ନାହିଁ, ଡାଇଲଗ୍ କଥା କୁହନ୍ତୁନି, ଡାଇଲଗ୍ ମନେ ନାହିଁ, କହିବି ଯାହା ଆଉ ଡାଇଲଗ୍ ମନେ ନାହିଁ। ଆମେ ଆଜି ଦିନ କଥା କାଲି କି ମନେ ରହିନି, କାରଣ ଆମର ମାନସିକ ସ୍ଥିତି, ସବୁ ସ୍ଥିତି ତ ଆସ୍ତେ ଆସ୍ତେ ଗତିଶୀଳ ହେଇଗଲାଣି, ଡାଇଲଗ୍ ମନେ ରହିନି, ଚାଲିଛି ଡାଇଲଗ୍। ତା ବିଷୟରେ ଗୋଟେ ଛୋଟ ଡାଇଲଗ୍, ଓହୋ ପ୍ରଧାନ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂସାତ୍ ବୁଦ୍ଧି ନାଶୋ, ବୁଦ୍ଧି ନାଶାୟ ପ୍ରଣଶ୍ୟତି। କ୍ରୋଧରୁ ମୋହଜାତ ହୁଏ, ମୋହରୁ ସ୍ମୃତି ବିଭ୍ରମ ହୁଏ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧି ନାଶ ଯାଏ, ବୁଦ୍ଧି ଚାଲିଗଲେ ବ୍ୟକ୍ତିର ଅଧପତନ ହୁଏ। ତମେ ନାରୀ ହେଇବି, ତମ ପାଖରେ ନାରୀତ୍ୱ ନାହିଁ, ମା ହେଇବି, ମାର ମମତା ତମେ ହରେଇ ବସିଛ, ଗେଟ୍ ଆଉଟ୍, ଆଇ ସେ ଫାଷ୍ଟ ୟୁ ଗେଟ୍ ଆଉଟ୍। ଆମ ସହିତ ଆଜି ଥିବେ ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର ବାସୁଦେବ ମହାନ୍ତି, ତାଙ୍କ ସହିତ ଆମେ କଥା ହଉଥିଲେ ଆପଣମାନେ ଶୁଣିଲେ, ତେଣୁ ସେ ଯେଉଁ ପ୍ରକାର ତାଙ୍କର ଯାତ୍ରା ଜଗତର ଯେଉଁ ଅଭିନୟ ପଖାଣିଲେ ଏବଂ ବିଭିନ୍ନ ପ୍ରକାର ସଂଳାପ କହିଲେ, ତ ଏ ହେଉଛି ଏକ ସୁନ୍ଦର କଥା ଏବଂ ସୂଚୀବଦ୍ଧ କଥା, ତେଣୁ ଆମେ ବାସୁଦେବ ମହାନ୍ତିଙ୍କୁ ନମସ୍କାର ଜଣାଇ ଆମର ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ।